ଅସୁବିଧା ଅଛି, ଆଉ ଆମର ତ ସବୁ ସରିଗଲା। ମାତ୍ର 15 ଦିନ ବାକି ଥିଲା, ରେଗୁଲାର ହୋଇଯାଇଥାନ୍ତା ସ୍ୱାମୀଙ୍କ ଚାକିରି। ଆଉ ଘରେ ସମସ୍ତେ ଉତ୍ସାହିତ ଥିଲେ। 15 ଦିନ ପରେ ଶିକ୍ଷକ ସ୍ୱାମୀ ପାଇଥାନ୍ତେ ପୁରା ଦରମା। କିନ୍ତୁ ସେହି 15 ଦିନ ଆଗରୁ ଆଖି ବୁଜିଦେଲେ ସ୍ୱାମୀ। ଆଗରୁ ରେଗୁଲାର ନହେଲେ ବି, ଦରମା କମ୍ ଥିଲେ ବି କଷ୍ଟେ ମଷ୍ଟେ ଚଳିଯାଉଥିଲା ପରିବାର। କିନ୍ତୁ ସ୍ୱାମୀ ଚାଲିଗଲା ପରେ କାହା ଆଖିରୁ ଏବେ ଲୁହ ଶୁଖୁନି। ଦୁଇ ଝିଅ ଏବଂ ସାନ ପୁଅର ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ ବିଧବା ମା ଜଣକ। ଏ ଘଟଣାଟି ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅରିଷଣ୍ଡ ପଞ୍ଚାୟତର ଚାଉଳିଆପାଟଣା ଗାଁରେ। ଶିକ୍ଷକ ସ୍ୱାମୀଙ୍କ ମୃତ୍ୟୁ ପରେ ପରିବାର ଏବେ ଭୋକ ଉପାସରେ ଦିନ କାଟୁଛି। ସେପଟେ ପ୍ରଶାସନଠାରୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ସବୁଠି ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଆମେ ଶିକ୍ଷା ସହାୟକରେ କାମ କରୁଥିଲେ। 2014ରେ ସେ ପୋଷ୍ଟିଂ ପାଇଥିଲେ। ହେଲେ ତାଙ୍କର ହଠାତ୍ 2020 ଜୁନ୍ 22 ତାରିଖରେ ଦେହାନ୍ତ ହେଇଗଲା, ହାର୍ଟ ଚୋକ୍ ହେଇଗଲା। ଆଉ ମୁଁ ଯାଇଥିଲି ବ୍ରହ୍ମପୁର କଲେକ୍ଟରଙ୍କ ପାଖକୁ ଯାଇଥିଲି, ଆଉ ମୁଁ କହିଲି, ମୋତେ କ'ଣ ସାହାଯ୍ୟ କରନ୍ତୁ। ଆଉ ମୋତେ ମୋ ସ୍ୱାମୀ ତ ଏମିତି ଚାଲିଗଲେ, ଆମେ କେମିତି ରହିବୁ, କ'ଣ କରିବୁ? ତିନି ତିନିଟା ଛୁଆ, ଆଗ ମୁହଁକୁ ଦି ଦିଟା ଝିଅ, କେମିତି ସେମାନେ ପାଠ ପଢ଼ିବେ, କେମିତି ସେମାନେ ମଣିଷ ହେବେ? ଦୀର୍ଘ ଦିନ ଧରି ଗଞ୍ଜାମ ଜିଲ୍ଲାର ପୁରସ୍ତମପୁର ନିକଟସ୍ଥ ଭାଟ କୁମରଡ଼ା ଗ୍ରାମରେ ନରସିଂହ ପଣ୍ଡା ନୋଡାଲ ସ୍କୁଲରେ ଶିକ୍ଷକତା କରୁଥିଲେ। ନିଜ ଘର ନିମାପଡ଼ା ଆରିଷଣ୍ଢ ଚାଉଳିଆପାଟଣା ଗ୍ରାମରେ। ଆଉ ସ୍ୱାମୀ ଚାଲିଗଲା ପରେ ବିଧବା ପତ୍ନୀ ଦୁଃଖୀ ଦେଇ, ଦୁଇ ଝିଅ, ଏକ ଶିଶୁପୁତ୍ର ଗ୍ରାମରେ ରୁହନ୍ତି। ଚାକିରି ରେଗୁଲାର ହେବାକୁ ମାତ୍ର 15 ଦିନ ଥିବାବେଳେ ଶିକ୍ଷକଙ୍କର ଅକାଳ ମୃତ୍ୟୁ ଘଟିଥିଲା। ଏ ଅଭିଶପ୍ତ 15 ଦିନ ଶିକ୍ଷକଙ୍କ ପରିବାର ଉପରେ କଳା ମେଘର ବାଦଲ ଛାଇ ହୋଇଗଲା। 15 ଦିନ ପରେ ଶିକ୍ଷକ ପାଇଥାନ୍ତେ ପୁରା ଦରମା। ଉତ୍ସାହିତ ହୋଇ ଜଗି ରହିଥିଲେ ଦୁଇ ଝିଅ, ପୁଅ ଏବଂ ସ୍ତ୍ରୀ। କିନ୍ତୁ ଚାଲିଗଲେ ଶିକ୍ଷକ। 2002 ମସିହା ଜୁନ୍ 22 ତାରିଖରେ ଶିକ୍ଷକ ଘରେ ଶୋଇଥିବା ବେଳେ ହୃଦଘାତରେ ମୃତ୍ୟୁ ଘଟିଥିଲା। ଆଉ ତା ପରଠୁ ଲୁହରେ ଭାସୁଛି ପୁରା ପରିବାର। ବିଧବା ଭତ୍ତା 500 ଟଙ୍କା ମିଳୁଥିବା ବେଳେ ପିଲାଙ୍କୁ ଭଲ କରି ଦୁଇ ମୁଠା ଖାଇବାକୁ ଦେଇପାରୁନାହାନ୍ତି ବିଧବା ମା। ଆଉ ଏବେ ପିଲାଙ୍କ ପାଠ ପଢ଼ିବା ବି ବନ୍ଦ ହୋଇଯାଇଛି। ଏପରିକି ବହିପତ୍ର କିଣିବା, ସ୍କୁଲରେ ନାମ ଲେଖାଇବା ପାଇଁ ମଧ୍ୟ ଟଙ୍କାଟିଏ ପାଖରେ ନାହିଁ। ଗଞ୍ଜାମ ଜିଲ୍ଲାର ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲାପାଳ ଏବଂ ଅନେକ ପ୍ରଶାସନିକ ଅଧିକାରୀଙ୍କୁ ଭେଟି ଆକୁଳ ନିବେଦନ କରିଥିଲେ ମଧ୍ୟ ଏଯାଏଁ ସହାୟତା ଟିକେ ମିଳିପାରିନାହିଁ। ବ୍ଲକ ଶିକ୍ଷାଧିକାରୀଙ୍କୁ ଯାଇ ଭେଟିଥିଲେ ବିଧବା ସ୍ତ୍ରୀ। ଚାକିରି ଖଣ୍ଡେ ପାଇଁ ନିବେଦନ କରିଥିଲେ। ହେଲେ ଅଧିକାରୀ କହିଥିଲେ, ତୁମକୁ 2 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯିବ, କିନ୍ତୁ କୌଣସି ଚାକିରି ହୋଇପାରିବ ନାହିଁ। ଏବେ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ସହାୟତା ଟଙ୍କା ବି ମିଳିପାରୁନାହିଁ। ପାଖରେ ଅର୍ଥ ନଥିବାରୁ ନିମାପଡ଼ାରୁ ଗଞ୍ଜାମ ଯାଇପାରୁନାହାନ୍ତି ଦୁଃଖୀ ଦେଇ। ଶିକ୍ଷା ବିଭାଗ ମନ୍ତ୍ରୀଙ୍କୁ ଭେଟି କୌଣସିଠାରେ ଚାକିରି ଖଣ୍ଡେ ମିଳିଗଲେ ପିଲାଙ୍କୁ ମଣିଷ କରିବି ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଚାକିରି ଖଣ୍ଡେ ପାଇଲେ ମୁଁ ବଞ୍ଚିଯିବି ବୋଲି ନେହୁରା ହୋଇଥିଲେ। ମାତ୍ର ତାହା ବି ସମ୍ଭବ ହୋଇପାରିନାହିଁ। ନା, ଆମେ କିଛି ବି କରିପାରିବୁନି, ଆଉ ତମକୁ ଯାହା ତମର କଟି କାଟିକିରି ଥବ, ସେଇଆକୁ ମିଳିବ। ଆଉ ଯେଉଁ ଯେଉଁ ସହାୟତା ରାଶି 2 ଲକ୍ଷ ଟଙ୍କା ମିଳିବ ଯେ, ସେ ଏପର୍ଯ୍ୟନ୍ତ ହେଲାଣି କୌଣସି କିଛି ପ୍ରକାର ସୁବିଧା ଆମେ ପାଇଲୁନି। ଆମେ କେମିତି ଚଳିବୁ, କେମିତି କ'ଣ କରିବୁ? ଭାଇନାଙ୍କ ପାଖକୁ, ଯେଉଁ ଗଣଶିକ୍ଷା ମନ୍ତ୍ରୀ ଆମର ବିଧାୟକ ସମୀର ରଞ୍ଜନ ଦାସ, ତାଙ୍କ ପାଖକୁ ବି ଯାଇଥିଲି ଆଉ ସବୁ ଲେଖିକି ନେଇଥିଲି। କହିଲେ, ନା, ମୁଁ ଆମେ କିଛି କରିପାରିବିନି। ପ୍ରଶାସନ ପରିବାରର ଏଭଳି ଅବସ୍ଥା ପ୍ରତି ଟିକିଏ ଦୃଷ୍ଟି ଦେବା ପାଇଁ ସେ ଆକୁଳ ନିବେଦନ କରିଛନ୍ତି। ହେଲେ ପ୍ରଶାସନ କେବେ ସାହାଯ୍ୟର ହାତ ବଢ଼ାଇବେ, କିଏ ଜାଣିଛି? କିନ୍ତୁ ଏବେ ପରିବାର ଭୋକ ଉପାସରେ ଦିନ କାଟୁଥିବା ବେଳେ ପିଲାଙ୍କୁ ପାଠ ପଢ଼ାଇବା ଏବଂ ସେମାନଙ୍କ ଭବିଷ୍ୟତ ପାଇଁ ବିଧବା ପତ୍ନୀ ଦୁଃଖୀ ଦେଇ ସହାୟତା ପାଇଁ ଅନୁରୋଧ କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଏ ପରିବାରକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଅର୍ଥ ପଠାଇ ଆପଣ ସାହାଯ୍ୟ କରିପାରିବେ। SBI bank account number 397870 97860। IFC କୋଡ଼ଟି ହେଲା SBIN 0006480। ଏହି ନମ୍ବରରେ ଆପଣ ଚାହିଁଲେ ସହାୟତାର ରାଶି ପ୍ରଦାନ କରି ବିଧବା ମାଆର ମୁହଁରେ ହସ ଟିକେ ଦେଇପାରିବେ ଆଉ ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହେବାରେ ଆପଣ ସାହାଯ୍ୟ କରିପାରିବେ। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।